ଆରପାରିରେ ବିଶିଷ୍ଟ ଶିକ୍ଷାବିତ୍ ତଥା ନାଟ୍ୟକାର ଓ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ଦୀର୍ଘଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କର ଦେହାନ୍ତ ଘଟିଛି। ତାଙ୍କ ଦେହାନ୍ତକୁ ନେଇ ଏବେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସତେ ଯେମିତି ଅନୁଭବଙ୍କ ପରିବାର ଉପରକୁ ମାଡ଼ି ଆସିଛି ଏକ କଳା ପାହାଡ଼। ହଠାତ୍ ଏଭଳି ଏକ ଘଟଣା ଘଟିବ ବୋଲି କେହି କେବେ ବିଶ୍ୱାସ କରିନଥିବା ବେଳେ ଏଭଳି ଘଟଣା ଘଟି ଏବେ ସମସ୍ତଙ୍କ ମନରେ ଏବେ ଶୋକର ଛାୟା ଖେଳିଯାଇଛି। ଅଭୟ ମହାନ୍ତିଙ୍କ ବିୟୋଗକୁ ନେଇ ଏବେ ସାରା କଟକ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ ପରିବାର ପାଖରେ ପହଞ୍ଚିଛନ୍ତି ଶୁଭେଚ୍ଛୁ ଓ ଶୁଭେଚ୍ଛୁକ। ଅଭୟଙ୍କ ମହାନ୍ତିଙ୍କ ଶେଷ ଦର୍ଶନ କରିବା ସହିତ ସାମିଲ ହୋଇଥିଲେ ତାଙ୍କର ଶେଷ ଯାତ୍ରା।